ହୀରାବାଡ଼ିରେ ଜଙ୍ଗଲୀ ଦନ୍ତା ହାତୀର ଉପଦ୍ରବ, ଘର ଭାଙ୍ଗିଲା, ଫସଲ ନଷ୍ଟ କଲା। ଘୁଦେଗିରି ବ୍ଲକ ଅନ୍ତର୍ଗତ ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତ ଅଧୀନ ହୀରାବାଡ଼ି ଗ୍ରାମରେ ପୁଣି ଜଙ୍ଗଲୀ ହାତୀ ଉପଦ୍ରବ କରୁଥିବା ଦେଖିବାକୁ ମିଳିଛି। ରାତିସାରା ଗ୍ରାମରେ ଘୁରି ହାତୀଟି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିବା ସହ ଜିତେନ୍ଦ୍ର ପ୍ରଧାନଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହାତୀଟି ଦୀର୍ଘ ସମୟ ଧରି ଘର ନିକଟରେ ରହିଥିବାରୁ ପରିବାର ଲୋକେ ଭୟଭୀତ ହୋଇ ପଡ଼ିଥିଲେ। ପରେ ଗ୍ରାମବାସୀ ଏକାଠି ହୋଇ ଆଲୋକ ଦେଖାଇ ବାଦ୍ୟ ବଜାଇ ଓ ପାଟି କରିବାରୁ ହାତୀଟି ସେଠାରୁ ଚାଲି ଯାଇଥିଲା। ଏହାପରେ ହାତୀଟି କ୍ଷତ୍ରିୟ ପ୍ରଧାନ ନିରଞ୍ଜନ ପ୍ରଧାନ ଓ ହେମନ୍ତ ପ୍ରଧାନଙ୍କ ଜମିରେ ପଶି ମକା ଧାନ ଫସଲ ନଷ୍ଟ କରିବା ସହ ଫସଲ ଖାଇଥିବା ଗ୍ରାମବାସୀ କହିଛନ୍ତି। ଗତ କିଛି ଦିନ ହେବ ହୀରାବାଡ଼ି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ରାତି ହେଲେ ଘର ଓ ପରିବାର ସୁରକ୍ଷାକୁ ନେଇ ଲୋକେ ଚିନ୍ତିତ ହେଉଛନ୍ତି। ହାତୀକୁ ଶୀଘ୍ର ଗ୍ରାମାଞ୍ଚଳରୁ ଘୋଡ଼ାଇବା ପାଇଁ ଲୋକମାନଙ୍କ ସୁରକ୍ଷା ପାଇଁ ପ୍ରଭାବୀ ପଦକ୍ଷେପ ନେବା ପାଇଁ କ୍ଷତିଗ୍ରସ୍ତ ପରିବାରକୁ ଘର ଓ ଫସଲ କ୍ଷତିର ଉଚିତ କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଘଣ୍ଟେ ବେଳକୁ ଆସିକି ଆମର ଘର ଭାଙ୍ଗିଦେଲା ଆଜ୍ଞା। ଆଉ ଆମେ ଶୋଇଥିଲୁ ସେତେବେଳକୁ, ଆଉ ପରେ ଘର ଭାଙ୍ଗିଦେବାକୁ ଆମେ ଉଠିଲୁ। ଆଉ ଦେଖିଲାରେ ଭିତରେ ପଶିକି ଘର ଭିତରେ ପଶିକି ଅଛି। ପରେ ଇଏ କରିବାଟା ଗଲା। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।